ଯେତେବେଳେ ବି ତୁମେମାନେ ଗୋଟେ ନୂଆ ଘରେ ରହିବାକୁ ଯାଉଛ ତା ପୂର୍ବରୁ କ'ଣ ଦେଖିବ? ତା ପୂର୍ବରୁ ଦେଖିବ କି ଘର କେଉଁ ଜାଗାରେ ଅଛି, ସେଠାର ପରିବେଶ କିପରି, ଆଖପାଖରେ ଲୋକମାନେ କିପରି ରହୁଛନ୍ତି, ଏହିସବୁ ଜିନିଷ ଦେଖିବ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯିଏକି ଘରର ପରିବେଶ ନ ଦେଖି ଏବଂ ଘରର କେଉଁ ଜାଗାରେ ଅଛି ଏହା ନ ଜାଣିବା ସତ୍ତ୍ୱେ ବି ସେ ଘରେ ରହିଯାଆନ୍ତି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଘର ବିଷୟରେ କହିବାକୁ ଯାଉଛି ଯେଉଁଟାକି ଆପଣମାନେ କେବେ ବି ସ୍ୱପ୍ନରେ ବି ଭାବିନଥିବେ। ତ ଚାଇନା ସହର ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଚାଇନା ସହରରେ ଏମିତି ଗୋଟିଏ ଘର ଅଛି, ଦିନ ହେଉ କିମ୍ବା ରାତି ହେଉ ସେ ଘରର ଆଖପାଖରେ ଯିବା ପାଇଁ ଏପର୍ଯ୍ୟନ୍ତ ବି ଲୋକମାନେ ଭାବୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା କାହାଣୀ ବିଷୟରେ ଶୁଣେଇବି, କାହିଁକି ଲୋକମାନେ ସେ ଘର ଆଖପାଖରେ ଯିବାକୁ ଡରୁଛନ୍ତି ଏବଂ କାହିଁକି ଏହା ଏତେ ଭୟାନକ। ତ ସାଙ୍ଗମାନେ, ଆଜିକୁ ପ୍ରାୟ 10 ବର୍ଷ ପୂର୍ବରୁ କବିର ଯେତେବେଳେ ଚିଲିକାରେ ଡ୍ୟୁଟି ପଡ଼ିଥିଲା, କବିର ନାମକ ଗୋଟିଏ ସିପି ୱାର୍କର ଥିଲା, ତାର ସେତେବେଳେ ଚାଇନାରେ ଡ୍ୟୁଟି ପଡ଼ିଲା। ତ ସେ ସେଠାରେ ଘର ଭଡ଼ା ନେବା ପାଇଁ ଭାବିଲା, କିନ୍ତୁ ସେଠାରେ ସେ ଦେଖିଲା କି ସବୁଆଡ଼େ ଘର ଭଡ଼ା ଅଧିକ ଥିଲା। କିନ୍ତୁ କବିରର କମ୍ପାନୀ କବିରକୁ ଯେଉଁ ଘର ଦେଇଥିଲେ ସେହି ଘର ବହୁ ବର୍ଷର ପୁରୁଣା ଥିଲା। ସେ ଘରକୁ ଦେଖିବା ମାତ୍ରକେ କବିରକୁ ଅଜବ ଅଜବ ଲାଗିଲା। ତଥାପି ସେଠାରେ ସେ ରହିବାକୁ ବାଧ୍ୟ ହେଲା, କାହିଁକି ନା ସେହି ଘରଠାରୁ ତାଙ୍କର ଅଫିସ ବହୁତ ପାଖ। ସେଠାରୁ ଯିବା ଆସିବା କବିରକୁ ସହଜ ହେବ। କବିର ତାପରେ ତାର ରୁମ୍ ଭିତରକୁ ଚାଲିଗଲା। ତାପରେ କିଛି ସମୟ ପରେ ଅଳ୍ପ ସନ୍ଧ୍ୟା ହୋଇ ଆସୁଥିଲା, କିନ୍ତୁ କବିର ତାର ରୁମ୍ର ଝରକାରେ ଠିଆ ହୋଇ ଦେଖିଲା କି ସନ୍ଧ୍ୟା ହେବା ପୂର୍ବରୁ ସମସ୍ତ ବାପା ମା ନିଜ ନିଜର ପିଲାମାନଙ୍କୁ ନିଜ ନିଜ ଘରକୁ ନେଇ ଆସନ୍ତି। ସନ୍ଧ୍ୟା ହୋଇଯିବା ସମୟରେ ସେହି ରାସ୍ତାରେ ବା କଲୋନୀ ମଧ୍ୟରେ କେହି ବି ଦେଖାଯାଇନଥାନ୍ତି। ଆଉ ଯଦି ବି ସେ ବାହାରେ କିଏ ଦେଖାଯାଇଥାଏ, ସେ ଥିଲା ଜଣେ ମଦୁଆ। କବିର ଝରକାରେ ଦେଖିଲା ସେ ରାସ୍ତାରେ କେହି ବି ନଥାନ୍ତି, କିନ୍ତୁ ଏ ମଦୁଆ ଏକା ସେ କଲୋନୀ ଭିତରେ କ'ଣ କରୁଛି? ଆଉ ସେ ମଦୁଆ ସବୁବେଳେ ମଦ ପିଇଥାଏ ସେହି କଲୋନୀରେ ବସିକି। କିଛି ସମୟ ପରେ କବିର ଯେତେବେଳେ ତଳକୁ ଅନାଇଲା, ସେ ଦେଖିଲା କି ସେ ମଦୁଆଟି ସେଠାରେ ଅଛି ଓ ସେ ମଦୁଆ ଲୋକଟି କବିର ଆଡ଼କୁ ଅନାଇ ତାର ହାତ ହଲାଉଛି। ତାପରେ କବିର ଭାବିଲା, ଆରେ ଏ ବର୍ଷାରେ ଏତେ ରାତିରେ ରାସ୍ତାରେ କେହି ବି ନାହାନ୍ତି, ଇଏ ଏକା ଏଠାରେ କ'ଣ କରୁଛି? ଆଉ ଇଏ ମୋତେ ଏମିତି ଦେଖି ହାତ କ'ଣ ପାଇଁ ହଲାଉଛି? ତାପରେ ସେ ଲୋକଟି କବିରକୁ ତଳକୁ ଡାକିଲା। ତାପରେ କବିର ଭାବିଲା କିଛି କାମ ଥିବ, ତ ସେ ଲୋକଟି ସେଥିପାଇଁ ମୋତେ ଡାକୁଛି। କବିର ତାର ରୁମ୍ରୁ ଜଷ୍ଟ ବାହାରୁଥିଲା। ତାର ଜଣେ ପଡ଼ୋଶୀ ଥିଲେ ଯାହାର ନାମ ଥିଲା ପାୟଲ। ସେ କବିରକୁ ତାର ପଛପଟୁ ଡାକି ଅଟକାଇ ଦେଲା ଆଉ କହିଲା କି, ଆରେ କବିର, ତୁମେ ଏହି ସମୟରେ ଏତେ ରାତିରେ କୁଆଡ଼େ ଯାଉଛ? ତାପରେ କବିର କହିଲା, ଆରେ ଏବେ ରାତି ତ ଏବେ ହେଉଛି। ପାୟଲ କହିଲା କି, ଏହି କଲୋନୀର ସନ୍ଧ୍ୟା ହେଲେ ଲୋକମାନେ କାହିଁକି ବାହାରକୁ ବାହାରନ୍ତି ନାହିଁ, ତୁମେ କ'ଣ ଜାଣିନାହଁ? କବିର କହିଲା କି, ନା ଜାଣି ନାହିଁ, କିନ୍ତୁ ଏହା ଜାଣିଛି ଯେ ଡରୁଛନ୍ତି, ହେଲେ କାହିଁକି ଡରୁଛନ୍ତି ଜାଣିନାହିଁ। ତାପରେ ପାୟଲ କହିଲା କି, ଆଚ୍ଛା ତୁମେ ମୋତେ ଆଗ ଗୋଟିଏ କଥା କୁହ, ତୁମେ ତଳକୁ କ'ଣ ପାଇଁ ଯାଉଥିଲ? ତାପରେ କବିର କହିଲା କି, ତଳେ ଗୋଟିଏ ବୁଢ଼ା ମଣିଷ ଅଛି, ଯେ କି ଗୋଟେ ମଦୁଆ, ସେ ମୋତେ ଇସାରା କରିକି ତା ପାଖକୁ ଯିବା ପାଇଁ ଡାକୁଥିଲା। ତାପରେ ପାୟଲ ସେଇ ଝରକା ପାଖକୁ ଗଲା ଏବଂ କହିଲା କି, ଏ ଦେଖ କବିର, କେହି ବି ନାହାନ୍ତି ତଳେ। କବିର ଯେତେବେଳେ ତଳକୁ ଦେଖିଲା, ସେ ଦେଖିଲା କି କେହି ବି ନାହାନ୍ତି ତଳେ। ଏହା ଦେଖି ତାକୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ କବିର ପାୟଲକୁ କହିଲା କି, ହୋଇପାରେ ସେ ଏଠାରୁ ଚାଲି ଯାଇପାରେ। ତାପରେ ପାୟଲ କହିଲା କି, ତୁମେ ଏପର୍ଯ୍ୟନ୍ତ ବି ବୁଝିପାରିନ, କାହିଁକି ନା ତୁମେ ଯାହା ଦେଖୁଛ ତାହା କିଛି ବି ମିଛ ନୁହେଁ। ସେ ଲୋକଟି କେବେ ବି ମଣିଷ ନଥିଲା, ସେ ଥିଲା ଗୋଟିଏ ମଣିଷ ରୂପରେ ଗୋଟିଏ ଆତ୍ମା। ତାପରେ ପାୟଲ କବିରକୁ କହିଲା କି, କବିର, ମୁଁ ଆଜି ତୁମକୁ ଗୋଟିଏ କାହାଣୀ କହିବି, ସେ କାହାଣୀକୁ ଭଲରେ ମନ ଦେଇ ଶୁଣ। ପାୟଲ କବିରକୁ ଯେଉଁ କାହାଣୀଟି କହିଲା, ସେ କାହାଣୀଟି ହେଲା କି କିଛି ବର୍ଷ ପୂର୍ବରୁ ଏଠାରେ ଜଣେ ପର୍ତ୍ତୁଗୀଜର ଲୋକ ରହିବାକୁ ଆସିଥିଲା। ତାଙ୍କର ନାମ ଥିଲା ଜୋନ୍। ସେ ଏଠାକୁ ଆସି ବହୁତ ସାରା କଲୋନୀ କିଣି ଦେଇଥିଲେ,
କିନ୍ତୁ ସେ ଏକେଲା ନଥିଲେ, ତାଙ୍କ ସହିତ 2 ଜଣ ଥିଲେ। ଜଣେ ଥିଲେ ତାଙ୍କର ସ୍ତ୍ରୀ ଓ ପତ୍ନୀ ଓ ଆଉ ଜଣେ ଥିଲେ ତାଙ୍କର 20 ବର୍ଷର ଗୋଟିଏ ଯବାନ ପୁଅ। ସେ 3 ଜଣ ବହୁତ ହସ ଖୁସିରେ ରହୁଥିଲେ। କିନ୍ତୁ ଗୋଟିଏ ଦିନ ତାଙ୍କର ସ୍ତ୍ରୀଙ୍କ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ସେ ମୃତ୍ୟୁବରଣ କରିଗଲେ। ତାପରେ ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ 20 ବର୍ଷର ପିଲାଟି ଥିଲା, ସେ ଏହା ଭାବି ଭାବି ତା ମା ମରିବା ଆଶାରେ ଭାବି ଭାବି ସେ ସମ୍ପୂର୍ଣ୍ଣ ପାଗଳ ହୋଇଗଲା ଓ ତାପରେ ପରେ ପିଲାଟି ବି ମୃତ୍ୟୁବରଣ କରିଗଲା ଓ ପୁରା ପରିବାରରୁ କେବଳ ଜଣେ ହିଁ ବଞ୍ଚିଲା। ସେ ଥିଲା କେବଳ ସେ ଜୋନ୍। ନିଜର ପୁଅର ମୃତ୍ୟୁ ଓ ନିଜର ସ୍ତ୍ରୀର ମୃତ୍ୟୁ ବିଷୟରେ ଭାବି ଭାବି ସେ ପୁରା ୱିକ୍ ହୋଇଯାଇଥିଲା ଓ ଧୀରେ ଧୀରେ ମଦ ପିଇବା ବି ଆରମ୍ଭ କରିଦେଲା। ତାକୁ ଏମିତି ଲାଗୁଥିଲା କି ସେ ପୁରା ଏକା, ମାନେ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ତାପରେ ସେ ଆଉ କିଛି ବି କାମ କଲା ନାହିଁ। ସବୁଦିନ କେବଳ ମଦ ପିଇ ବସି ରହିଲା। ସେ କଲୋନୀ ଲୋକଙ୍କୁ ହଇରାଣ କରୁଥିଲା, ଆଉ କିଛି ବି ରୋଜଗାର କଲା ନାହିଁ। ଆଉ ଗୋଟିଏ ଦିନ ଏମିତି ବି ଆସିଲା, ଜୋନ୍ ବି ଏମିତି ମଦ ପିଇ ପିଇ ତାର ବି ଏମିତି ହାର୍ଟ ପ୍ରୋବ୍ଲେମ୍ ହୋଇଗଲା ଆଉ ଶେଷରେ ସେ ବି ମୃତ୍ୟୁବରଣ କରିଗଲା। ଜୋନ୍ ମରିବାର କିଛି ଦିନ ପରେ ସେହି କଲୋନୀରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ନୋଟିସ୍ କଲେ କି ଯେତେବେଳେ ବି ଲୋକମାନେ ସେହି କଲୋନୀରେ ଆଖପାଖରେ ବସୁଥିଲେ ସେମାନଙ୍କୁ କିଏ କାନ୍ଦିବାର ଶବ୍ଦ ଶୁଭା ହେଉଥିଲା। ଏହି କାନ୍ଦିବାର ଶବ୍ଦ କେବଳ ଜୋନ୍ର ହିଁ ଥିଲା। ଏମିତି ହୋଇ ଆସ୍ତେ ଆସ୍ତେ ସେହି କଲୋନୀର ସମସ୍ତ ଲୋକ ଜାଣିବାକୁ ପାଇଲେ ଓ ସମସ୍ତେ ଡରିବାକୁ ବି ଲାଗିଗଲେ। ତାପରେ ପାୟଲ କହିଲା କି ଏହି କାରଣ ଯୋଗୁଁ ରାତିରେ ତଳକୁ ଯିବାକୁ କେହି ବି ସାହସ କରନ୍ତି ନାହିଁ। ତାପରେ ପାୟଲ କହିଲା କି କବିର, ଯାହା ବି ହେଉ ତୁମେ ଜମାରୁ ବି ତଳକୁ ଯିବ ନାହିଁ। ଏହା କହି ପାୟଲ ସେଠାରୁ ତାର ରୁମ୍କୁ ଚାଲିଗଲା। ପାୟଲ ତାର ରୁମ୍କୁ ଯିବା ପରେ କବିର ତାର ରୁମ୍ରେ ପୁରା ସୁନସାନ ହୋଇ ବସି ରହିଥିଲା। ତାପରେ ସେ ଭାବିଲା କି ଯାହା ବି ହେଉ ମୁଁ ଆଜି ତଳକୁ ଯିବାର ନାହିଁ। ଠିକ୍ ସେହି ସମୟରେ କବିରର କଲ୍ ଆସିଲା। ସେ କଲ୍ରେ ତାଙ୍କର ଅଫିସର ବସ୍ ଥିଲେ। ସେ କହିଲେ କି କବିର, କିଛି ଜରୁରୀ କାମ ଅଛି, ତୁମକୁ ଏବେ ଅଫିସକୁ ଆସିବାକୁ ପଡ଼ିବ। ତାପରେ କବିର କହିଲା କି ନାଇଁ ସାର୍, ମୁଁ ଯାଇପାରିବିନି। କିନ୍ତୁ ବସ୍ କବିରର କଥାକୁ ଜମାରୁ ବି ଶୁଣିଲେ ନାହିଁ ଏବଂ କହିଲେ କି ତୁମକୁ ଏବେ ହିଁ ଆସିବାକୁ ପଡ଼ିବ। ତାପରେ କବିର ତଳକୁ ଆସି ତାର ଅଫିସକୁ ଯିବାକୁ ଲାଗିଲା। ପାଖାପାଖି ରାତି 11ଟା ବାଜି ସାରିଥିଲା। କଲୋନୀ ପୁରାପୁରି ସୁନସାନ ଥିଲା, କେହି ବି ଦେଖାଯାଉନଥିଲେ। କିନ୍ତୁ ସବୁ ଘରର ଝରକା ବନ୍ଦ ଥିଲା, କିନ୍ତୁ ସବୁ ଘରେ ଲାଇଟ୍ ମଧ୍ୟ ଜଳୁଥିଲା। କିଛି ସମୟ ପରେ କବିରକୁ ଗୋଟିଏ କାଚ ଶବ୍ଦ କରିବାର ଶୁଭାଗଲା। ତାପରେ ସେ କାଚଟି ଆସି ତାର ପାଦରେ ବାଜିଲା। ସେ କାଚ ବୋଟଲଟି ପୁରା ମଦ କାଚ ବୋଟଲ ପରିକା ଥିଲା। ଏହା ଦେଖି କବିର ଜାଣିଦେଇଥିଲା ଯେ ତା ସହିତ କିଛି ହେବାକୁ ଯାଉଛି। ତାପରେ ତାକୁ କାନ୍ଦିବାର ଶବ୍ଦ ଆସ୍ତେ ଆସ୍ତେ ଶୁଭାଗଲା, ଯିଏକି ଥିଲା ସେଇ ଜୋହର। ତାପରେ ସେ ପଛକୁ ନାଇଁ ଆଗକୁ ଆଗକୁ ବଢ଼ି ଚାଲିଲା। କବିର ଚାଲୁଥିବା ସମୟରେ ତାର ପାଦ ଶବ୍ଦ ସହିତ ଆଉ ଏକ ଜଣକର ବି ପାଦ ଶବ୍ଦ ଶୁଭା ଯାଉଥିଲା। ତାପରେ ସେ ଜୋରରେ ଚାଲିବାକୁ ଲାଗିଲା। ତାପରେ ସେ ତାର ଘରର ପାଖାପାଖି ପହଞ୍ଚିବା ସାରିବା ପରେ କବିରର ପଛପଟୁ କିଏ ଜଣେ ହାତ ରଖିଲା। ତାପରେ କବିର ପଛକୁ ଅନାଇଲା। କବିର ପଛକୁ ଅନାଇବା ମାତ୍ରକେ ସେ ଦେଖିଲା କି ତାର ପଛରେ ଜୋନ୍ ହିଁ ଛିଡ଼ା ହୋଇଛି ଏବଂ ସେ ଜୋରରେ କାନ୍ଦୁଛି। ଜୋନ୍ କାନ୍ଦି କାନ୍ଦି କବିରକୁ କହିଲା କି ତୁମେ ମୋର ପୁଅ ପରିକା ଦେଖାଯାଉଛ, କ'ଣ ମୁଁ ଆଜି ରାତି ତୁମ ଘରେ ରହିପାରିବି? କବିର ଜୋରରେ ଜୋନ୍ ହାତ ତାର କାନ୍ଧରୁ ହଟାଇ ଦେଇ କବିର ଜୋରରେ ଦୌଡ଼ି ସେ ଲିଫ୍ଟ ଭିତରକୁ ଚାଲିଗଲା। ତାପରେ ତାର ରୁମ୍ ଭିତରକୁ ଯାଇ ତାର ସବୁ ଡ୍ରେସ୍କୁ ପ୍ୟାକ୍ କରିଦେଲା ଆଉ ସବୁ କବାଟ ମଧ୍ୟ ଦେଇଦେଲା ଏବଂ କହିଲା କି ମୁଁ ସାଙ୍ଗେ ସାଙ୍ଗେ ଏଠାରୁ ଚାଲିଯିବି। କବିର ତାର ଡ୍ରେସ୍ ସବୁ ପ୍ୟାକ୍ କରିଦେଲା। କିନ୍ତୁ ଠିକ୍ ସେହି ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ରାତି ପାଖାପାଖି 2ଟା ବାଜି ସାରିଥିଲା। ସେ ସେହି ରୁମ୍ରେ ସେମିତି ବସି ରହିଥିଲା। ତାକୁ ଜମାରୁ ବି ନିଦ ଆସୁନଥିଲା। ସେ କେବଳ ବର୍ଷା ଛାଡ଼ିବା ଅପେକ୍ଷାରେ ଥିଲା। ବର୍ଷା ଛାଡ଼ିବା ମାତ୍ରକେ ମୁଁ ଏଠାରୁ ଦୌଡ଼ି ଚାଲିଯିବି, ଏହି ଭାବନାରେ ଥିଲା। କବିର ବସିଥିବା ସମୟରେ ତାକୁ ବର୍ଷାର ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦ ତାକୁ ଶୁଭା ଯାଉଥିଲା, ଯେଉଁଟା ଥିଲା କି ତୁମେ ମୋର ପୁଅ ନା? କବିର ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାପରେ ସେ ତାର ପଛକୁ ଅନାଇବା ମାତ୍ରକେ ସେ ଦେଖିଲା କି ତାର ପଛରେ ଗୋଟିଏ ବୁଢ଼ା ଲୋକଟିଏ ପୁରା ଓଦା ଅବସ୍ଥାରେ ଛିଡ଼ା ହୋଇଛି।
ଏହା ଦେଖି କବିର ଥରିବାରେ ଲାଗି ଯାଇଥିଲା। ଯେତେବେଳେ ବୁଢ଼ା ଲୋକଟିର କ୍ୱେଶ୍ଚିନ୍ର ଆନ୍ସର ମିଳିଲା ନାହିଁ ସେ ରାଗିକି ଜୋରରେ କହିଲା, ତୁମେ କହୁନ କାହିଁକି? ତୁମେ ମୋ ପୁଅ ନା? ଏହା ଶୁଣି ଆସ୍ତେ ଆସ୍ତେ କବିର ଡରିବାକୁ ଲାଗିଲା। ତାପରେ ପାୟଲ ଆସି କବିରର କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲା। କବିର ପାଖରେ ଯେଉଁ ବୁଢ଼ା ଲୋକଟି ଥିଲା ସେ ସେଇ କବାଟକୁ ଅନାଇଲା। ଠିକ୍ ସେହି ସମୟରେ କବିର ଦୌଡ଼ି ଯାଇ ସେ କବାଟକୁ ଖୋଲିଦେଲା। ତାପରେ ପାୟଲ ସେ ରୁମ୍ ଭିତରକୁ ଦେଖିଲା ତ ସେ ରୁମ୍ ଭିତରେ କେହି ବି ନଥିଲେ, କିନ୍ତୁ ପାୟଲ ଜାଣିପାରିଥିଲା ଯେ ସେ ଶବ୍ଦ ଜୋର୍ର ହିଁ ଥିଲା। ତାପରେ କବିର ସହିତ ଯାହା ସବୁ ହୋଇଥିଲା ସେ ସବୁ ପାୟଲକୁ କହିଲା। ତାପରେ ବର୍ଷା ଛାଡ଼ିବା ମାତ୍ରକେ କବିର ଦୌଡ଼ି ସେଠାରୁ ସବୁଦିନ ପାଇଁ ଚାଲିଗଲା। ସେ ରୁମ୍ ଛାଡ଼ି ତାର ନିଜ ଗାଁକୁ ଚାଲିଗଲା। ଆଉ ତାପରେ ତାର ବସ୍ ସହିତ କଥା ହୋଇ ସେ ଡ୍ୟୁଟିରୁ ତାକୁ ଅଲଗା ସ୍ଥାନକୁ ପଠାଇ ଦିଆଗଲା। ତ ସାଙ୍ଗମାନେ ଏବେ ବି ସେ କଲୋନୀ ସେହି ଚାଇନାରେ ରହିଅଛି। ତ ସାଙ୍ଗମାନେ ଏମିତି ଥିଲା ଆମର ଏଇ କାହାଣୀ। ତ ଆପଣମାନେ ଯଦି କେଉଁ ମାନେ ବାହାରକୁ ଯଦି ଯାଉଛନ୍ତି ତାହେଲେ ସେ ଘର ଯଦି ଆପଣ ରହିବାକୁ ଘର ଭାବୁଛନ୍ତି ଏଇଟା ମୁଁ ନେବି ବୋଲି, ତ ତାର ପୁରା ଡିଟେଲ ନିଅନ୍ତୁ, ସେ ବିଷୟରେ କିଛି ଜାଣନ୍ତୁ, ସେ ଘର ବିଷୟରେ କିଛି ଜାଣନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ତ ସେଥିପାଇଁ ଜୟ ଜଗନ୍ନାଥ। ତ ଆପଣମାନେ ଭିଡ଼ିଓ ଦେଖିଦେଇ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଏମିତି ଚାଲି ଯାଉଛନ୍ତି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ଆଉ ଯଦି ଭିଡ଼ିଓଟି ଯଦି ବି ଟିକେ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।